ହେଉଛି ହେଡ଼କ୍ୱାର୍ଟର ତୁମୁଡ଼ିବନ୍ଧ ପଞ୍ଚାୟତର 12 ନମ୍ବରର ୱାର୍ଡ଼ ମେମ୍ବର। ମୁଁ 12 ଥର କହିଲି, ଅବଶ୍ୟ ସରପଞ୍ଚ ସେଇଟାକୁ ରେସପନ୍ସ କରିଛନ୍ତି ସତ, କିନ୍ତୁ ଏ କାର୍ଯ୍ୟ ହେଇପାରୁନାହିଁ। ଏଇଟା ଆପଣ ଦେଖନ୍ତୁ, ଆପଣ ସେକାନି ଭିଜୁଆଲ ବି କରନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତୁମୁଡ଼ିବନ୍ଧ କନ୍ଧମାଳ ବୋଲି ଲେଖାଯାଏ, କିନ୍ତୁ ମୋତେ କୌଣସି ସପୋର୍ଟ ମିଳିନାହିଁ। ଆଉ ମୁଁ ପଞ୍ଚାୟତ ସରପଞ୍ଚକୁ କୌଣସି ଦୋଷ ଦିଏ ନାହିଁ, କିନ୍ତୁ ସରକାରୀ ଲେଭେଲରୁ ଯେଉଁ ମୋତେ ଦୋଷ ଦେଇଛନ୍ତି ସରକାରୀ ଲେଭେଲରୁ, ସାର୍ ମୁଁ ଗାଁ ଲୋକଙ୍କଠୁ ଗାଳି ଶୁଣୁଛି। ଆପଣ ଦେଖାନ୍ତୁ, ଏଇଟା ଭିଜୁଆଲ ଦେଖାନ୍ତୁ, ଆପଣ ଏ ଡ୍ରେନେଜ୍ ସିଷ୍ଟମ୍ର ଭିଜୁଆଲ ଦେଖାନ୍ତୁ, ମୋତେ ଭିଜୁଆଲ ଦେଖାନ୍ତୁ ନାହିଁ, ଆପଣ ଭିଜୁଆଲ ଦେଖନ୍ତୁ, ସେ ଡ୍ରେନେଜ୍ ସିଷ୍ଟମ୍ର ଭିଜୁଆଲ ଦେଖାନ୍ତୁ, ନହେଲେ ମୋତେ ଆଜି ଏଠି ଶୋଇବାକୁ ପଡ଼ିନଥାନ୍ତା। କେତେ ଘଣ୍ଟା ହେଲା ଆପଣ ଧାରଣରେ ଆଜି ଏଠି ଶୋଇକି ଅଛନ୍ତି? ସାର୍ ମୁଁ 4 ଘଣ୍ଟା ହେଲାଣି ସାର୍, ସକାଳେ 11ଟାରୁ ସାର୍ ଶୋଇଛି ସାର୍। କ'ଣ ସମସ୍ୟା ନେଇ? କିଛି ସମସ୍ୟା ନାହିଁ ସାର୍, ମୋତେ କୌଣସି ବିଷୟ ଦରକାର ନାହିଁ ସାର୍, ମୋର କେବଳ ଗୋଟେ ଅପିନିଅନ୍ ସାର୍, ମୋ ପଞ୍ଚାୟତକୁ ଟିକେ ସଜା ଯାଉ, ମୋ ଏ 2 ବର୍ଷ ତ ପଳେଇଗଲା, ଛାଡ଼ନ୍ତୁ, ମୋ 3 ବର୍ଷ ଭିତରେ ମୋ ପଞ୍ଚାୟତକୁ ଟିକେ ସଜା ଯାଉ। ନାହିଁ, ଲିଟୁ ୱାର୍ଡ଼ ମେମ୍ବର ଥିଲା ଏ 12 ନମ୍ବର ୱାର୍ଡ଼ରେ, ସିଏ ସଜେଇଥିଲା ବୋଲି ଭାବନ୍ତୁ ସାର୍, ସେଇଟା ମୋର କଥା।